ଆଜି ଦୁଇ ଦୁଲଣୀ ଘରକୁ ଯିବେ ବୋଲି ସବୁ କାମ ଏପଟ ସେପଟ ହେଇଗଲା। ମୋ ଭାଇର ଯାଆଁଳା ଝିଅ ଦଶହରା ବୁଲି ଆସିଥିଲେ ଆମ ଘରକୁ। ଆଜି ଯିବେ ବୋଲି ପୁରା ଜିଦ୍ କରି ବସିଲେ। ମୋର ସେକେଣ୍ଡ ହାଫ୍ରେ ଗୋଟେ ଏମର୍ଜେନ୍ସି ମିଟିଂ ପଡ଼ିବାରୁ ଅଫିସ୍ ବାହାରିଲା ବେଳକୁ ମୋ ଗାଡ଼ି ଖରାପ। ସେ ମୋତେ ଛାଡ଼ିଯିବା ପାଇଁ ବାହାରି ପଡ଼ିଲେ, ହେଲେ ତାଙ୍କ ଗାଡ଼ିରେ ତେଲ ନଥିଲା। ଏତେ ସବୁ ଅସୁବିଧା ଏତିକି ବେଳେ ବାଟରେ ପେଟ୍ରୋଲ ଟାଙ୍କି ପଡ଼ିବାରୁ ବହୁତ ସୁବିଧା ହେଲା। ଯାହା ହେଉ, ସେଠି ଭିଡ଼ ନଥିବାରୁ ତେଲ ଶୀଘ୍ର ପଡ଼ିଗଲା। ଟାଇମ୍ ଡେରି ହେଇଯିବାରୁ ମୁଁ ତରବର ହେଇ ଗାଡ଼ିରୁ ଓହ୍ଲେଇ ଅଫିସ୍ ଆଡ଼କୁ ଧାଇଁଲା ବେଳକୁ ପାଣି ବୋଟଲ ଆଣିନି। ସେ ପୁଣି ତାଙ୍କ ପାଣି ବୋଟଲ ନେଇ ମୋତେ ଦେଇ ଘରକୁ ଫେରିଲେ। ତାପରେ ଦୁଇ ଦୁଲଣୀକି ନେଇ ବାହାରି ପଡ଼ିଲେ ଘରେ ଛାଡ଼ିବାକୁ। ରହିଲି, ଜୟ ଜଗନ୍ନାଥ। ଆଜି ଦୁଇ ଦୁଲଣୀ ଘରକୁ ଯିବେ ବୋଲି ସବୁ କାମ ଏପଟ ସେପଟ ହେଇଗଲା। ମୋ ଭାଇର ଯାଆଁଳା ଝିଅ ଦଶହରା ବୁଲି ଆସିଥିଲେ ଆମ ଘରକୁ। ଆଜି ଯିବେ ବୋଲି ପୁରା ଜିଦ୍ କରି ବସିଲେ। ମୋର ସେକେଣ୍ଡ ହାଫ୍ରେ ଗୋଟେ ଏମର୍ଜେନ୍ସି ମିଟିଂ ପଡ଼ିବାରୁ ଅଫିସ୍ ବାହାରିଲା ବେଳକୁ ମୋ ଗାଡ଼ି ଖରାପ। ସେ ମୋତେ ଛାଡ଼ିଯିବା ପାଇଁ ବାହାରି ପଡ଼ିଲେ, ହେଲେ ତାଙ୍କ ଗାଡ଼ିରେ ତେଲ